ଆଜି ଆମେ ଆସି ପହଞ୍ଚିଛୁ ଅନୁଗୁଳ ଜିଲ୍ଲା ପାଲଲହଡ଼ା ବ୍ଲକ ନଗିରା ପଞ୍ଚାୟତ ନମଗାଁ ଠାରେ। ଆଜି ଖବର ଭିତରକୁ ଯିବା। ଆଜି ଗୋଟେ ଏମିତି ଖବର ଯିବା ଯାହାକି ଦୁଃଖ ଭରା ଖବର। ଜଣେ ଛୁଆ ଅଛନ୍ତି, ବାପା ମା ତାଙ୍କ ଛୋଟରୁ ମରିଯାଇଛନ୍ତି, କିନ୍ତୁ ସେ ଆଜି ପର୍ଯ୍ୟନ୍ତ କୌଣସି ସରକାରଙ୍କ ପାଖରେ ଖବର ନାହିଁ ଏବଂ ସରକାରୀ ସହାୟତା କିଛି ମିଳୁନି। ସେ ଅଛି ତା ବୁଢ଼ୀ ଆଈ ସହିତ ଚଳୁଛି। ଘରର ପରିବାର କହିଲେ ଆଉ କେହି ନାହିଁ। ମାତ୍ର 1000 ଟଙ୍କା ଭତ୍ତାରେ ତା ଚଳନୀୟ ରହିଛି। ସିଧାସଳଖ ଆମେ ତାଙ୍କ ସହିତ ଆଲୋଚନା କରିବା। ଆମ ପାଖରେ ଅଛନ୍ତି ତାଙ୍କ ଯିଏ ଆଈ ଲାଗିବେ ଏବଂ ସେଇ ଛୁଆଟାକୁ ଆମେ ଦେଖାଇବା ପାଇଁ ମୋ ସହଯୋଗୀକୁ କହିବି। ଇଏ ହେଉଛି ସେଇ ଛୁଆ ଯାହାର ବାପ ମା ଛୋଟବେଳୁ କେହି ନାହାନ୍ତି। ତେଣୁ ଆମ ପାଖରେ ତାଙ୍କ ଆଈ ଅଛନ୍ତି। ତାଙ୍କ ଆଈଙ୍କୁ ଟିକେ ପଚାରିବା କ'ଣ ହେଇଛି। ଏ ଯୋଉ ଆପଣ ତାଙ୍କ ଆଈ ଲାଗିବେ? ହଁ। ଆପଣ ଏଇ ଛୋଟ ଛୁଆକୁ ଛୋଟବେଳୁ ସମ୍ଭାଳୁଛନ୍ତି, କ'ଣ ହେଇଥିଲା ମୋ ତା ବାପା ମା କେବେଠୁ ନାହିଁ, ଟିକେ କୁହନ୍ତୁ। ତା ବାପା ମା 2 ବର୍ଷ ହେଲାଣି ନାହିଁ ଆଉ। ସେ କାହା ପାଖରେ ଚଳୁଛି? ତା ମୋ ପାଖରେ ରହୁଛି, ତା ଆଈ ପାଖରେ। ଆପଣ ପାଖରେ ସେ ରହୁଛି ଏବଂ ଆପଣ ଯୋଉ ଏଇ ଛୁଆକୁ ରଖିକି ଚଳଉଛନ୍ତି, ଆପଣ ଛୁଆଙ୍କୁ କେବେ ସରକାର ତରଫରୁ କିଛି ସାହାଯ୍ୟ ମିଳିଛି? ସରକାରୀ ଲୋକ କେହି ଜାଣିଛନ୍ତି? ଯେହେତୁ ଏ ଅନାଥ ଛୁଆ, ସରକାରୀ ଲୋକ କେହି ଜାଣିଛନ୍ତି? କିଛି ସହାୟତା ମିଳିଛି ନା ଆପଣ କେମିତି କ'ଣ ଚଳଉଛନ୍ତି? କେମିତି ଆଉ କିଛି ତ ମିଳିନାହିଁ। ଚଳୁଛନ୍ତି କେମିତି ଆପଣ? ଏଇ ଭତ୍ତା ପଇସା 1000 ଆସୁଛି, ତେଲ ସାବୁନ କରୁଛୁ। ସେତିକିରେ ଚଳୁଛନ୍ତି? ହଁ, ସେତିକିରେ ସରକାରକୁ ଚଳୁଛୁ। କ'ଣ କହିବେ ଛୁଆଙ୍କୁ ନେଇକିରି? ସରକାର ଯାହା ହେଲେ ଦେବେ ଆଉ ଛୁଆକୁ। ନିଶ୍ଚିତ ଭାବରେ, ଯେହେତୁ ଏ ଅଞ୍ଚଳ ହେଉଛି ପାଲହଡ଼ାରୁ 40 କିଲୋମିଟର ଉପାକ୍ତ ଅଞ୍ଚଳ ନଗିରାରେ ଆମେ ଅଛୁ। ଏଠି ହେଉଛି ଆଦିବାସୀ ଅଧ୍ୟୁଷିତ ଅଞ୍ଚଳ, ତେଣୁ ଏଠି ମଧ୍ୟ ସମସ୍ତେ କହିବା ପାଇଁ ସବୁ କିଛି କହିପାରନ୍ତିନି। ଏବଂ ଆମେ ସିଧାସଳଖ ଦେଖୁଛେ ଏ ଯୋଉ ଛୁଆଟି ଅଛି ତା ମୁହଁକୁ, ତା ଆଈର ନିରୀହ ମୁହଁକୁ, ଏଥିରୁ ଜଣାପଡୁଛି ସେ କେତେ ଦୁଃଖରେ କଷ୍ଟରେ ଏଠି ଜୀବନଯାପନ କରୁଛନ୍ତି। ଏବଂ ସ୍ପଷ୍ଟ କହି ନ ପାରିଲେ ମଧ୍ୟ ପ୍ରମାଣିତ ହେଇଯାଉଛି ତାଙ୍କୁ ଦେଖିଲେ। ଆଉ ଜଣେ ଗାଁ ଲୋକ ଆମ ସହିତ ଏଠି ଅଛନ୍ତି ଏଇ ଗାଁର, ଆଶା କରିବା ତାଙ୍କଠୁ ମଧ୍ୟ ପ୍ରତିକ୍ରିୟା ନେବା ପାଇଁ। ଆପଣ ଏଇ ଗାଁର ଏବଂ ଏଇ ଛୁଆକୁ କେବେଠୁ ଜାଣିଛନ୍ତି, ତା ବାପା ମା କେବେଠୁ ନାହାନ୍ତି, ସେ କେମିତି ଚଳୁଛନ୍ତି, ଟିକେ କୁହନ୍ତୁ। ଆମେ ଏ ଗାଁରେ ବହୁତ ଦିନ ହେଲା ରହି ଆସୁଛୁ ଏବଂ ଏ ଛୁଆକୁ ତା ବାପା ମା ଚାଲିଯିବା ଦିନଠୁ ଜାଣିଛୁ। 2 ବର୍ଷ ହେଲା ତା ବାପା ମା ଚାଲି ଯାଇଛନ୍ତି। ଛୁଆ ଚଳୁଛି କିପରି? ଛୁଆ ତା ଆଈ ପାଖରେ ଚଳୁଛି। ତାକୁ ତ ସରକାର ଥ୍ରୁରୁ କିଛି ଦିଆଯାଉନି ଏବଂ ସେ ବୁଢ଼ୀର 1000 ଟଙ୍କା ଭତ୍ତା, ସେଥିରେ ଚଳୁଛନ୍ତି ଆଉ ତେଲ ସାବୁନ ଖାଇବା ପିଇବା ସେଥିରେ ଚଳୁଛନ୍ତି। ଆଉ କ'ଣ କହିବେ, କ'ଣ ଦାବି ରଖିବେ ସରକାରକୁ ଆମ ମାଧ୍ୟମରେ? ଦାବି ରଖିବି ଏତିକି କି ସରକାରଙ୍କୁ ଅନୁରୋଧ କରିବୁ ଏତିକି ଯେ ସେ ଛୁଆ ପାଇଁ କିଛି ସହାୟତା ଦେଇ ଦେଲେ ସେ ଛୁଆ ଭବିଷ୍ୟତରେ ଭଲ ପାଠ ପଢ଼ିପାରିବ ଏବଂ ଚଳିବା ପାଇଁ ସୁବିଧାରେ ରହିପାରିବେ ସେମାନେ। ଆଉ ନିଶ୍ଚିନ୍ତ ଭାବରେ ଆମେ ସିଧାସଳଖ ଦେଖୁଥିଲେ ଆମ ପାଖରେ ଯୋଉ ଏଇ ଛୁଆଟି ଅଛି, କୁନି ପୁଅଟି, ଏ ହଉଛି ନଗିରା ପଞ୍ଚାୟତ ନମଗାଁ ଗାଁରେ ୟା ଘର। ବାପ ମା ଛୋଟ ସମୟରୁ ଚାଲି ଯାଇଛନ୍ତି। 2 ବର୍ଷ ହେଲା ବାପା ମା ଚାଲି ଯାଇଛନ୍ତି। ବୃଦ୍ଧା ଆଈଙ୍କ ପାଖରେ ତାଙ୍କ ଜୀବନ କଟୁଛି ଏବଂ ସେ ମଧ୍ୟ ପରିଣତ ବୟସରେ 1000 ଟଙ୍କା ଭତ୍ତା ପାଉଛନ୍ତି। ଭତ୍ତା ପଇସାରେ ଯାହା ହେଉଛି ନିଜ ନାତିକୁ ଚଳଉଛନ୍ତି, ନିଜେ ଚଳୁଛନ୍ତି, ଦୁଃଖ କଷ୍ଟରେ ଚଳୁଛନ୍ତି। ଆମେ ମଧ୍ୟ ଆଶା କରିବା ସରକାରଙ୍କୁ କି ଏଇ ଛୁଆ ପ୍ରତି କିଛି ସାହାଯ୍ୟ ମିଳୁ, ସହଯୋଗ ମିଳୁ। ଏବଂ ତାହାକୁ ସିଧାସଳଖ କହୁଛନ୍ତି, ଆମେ ଗ୍ରାମବାସୀଙ୍କ ଠାରୁ ମଧ୍ୟ ଶୁଣୁଥିଲେ, ତାଙ୍କ ଆଈ ବି ଯାହା କହୁଥିଲେ ଆମେ ଆଲୋଚନା କରୁଥିଲୁ, ସରକାରୀ ସାହାଯ୍ୟ କିଛି ମିଳିଲେ ଛୁଆଟି ପାଠ ପଢ଼ିପାରିବ। ଯେହେତୁ ଆଗାମୀ ପାଇଁ ତାର କେହି ନାହିଁ, ବାପ ମା ନାହିଁ, ତେଣୁ ସରକାରୀ ସହାୟତା କିଛି ମିଳିଲେ ସେ ପାଠ ପଢ଼ିପାରିବ। ଆମେ ଅନୁରୋଧ କରିବୁ ପାଲହଡ଼ା ପ୍ରଶାସନକୁ, ପାଲହଡ଼ା ବ୍ଲକ ପ୍ରଶାସନକୁ ଆମେ ଅନୁରୋଧ କରିବୁ କି ଏଇ ଛୁଆକୁ କିଛି ସାହାଯ୍ୟ ମିଳୁ ଏବଂ ଯଥାଶୀଘ୍ର ଛୁଆ ପ୍ରତି କିଛି ସାହାଯ୍ୟ ମିଳୁ। ଖାଲି କାରଣ ସରକାରଙ୍କ ମାଳ ମାଳ ଯୋଜନା ଅଛି, ସେ ଯୋଜନା ମଧ୍ୟରେ ମଧ୍ୟ ଗୋଟେ ଅନାଥ ଛୁଆ ଏଠି ଅଛି ଯାହା କାହାର ନଜର ନାହିଁ। ଆମେ ପୁଣି ଆଶା କରିବା ଏ ଅନାଥ ଛୁଆକୁ ପାଲହଡ଼ା ପ୍ରଶାସନର ନଜର ପଡ଼ୁ ଏବଂ ତାକୁ ସାହାଯ୍ୟ ମିଳୁ। ପାଲଲହଡ଼ାରୁ ବିଭୁ ଖମଣିଆ, ବଡ଼ ଖବର।